ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 104 ପୃଷ୍ଠାର ଗଣିତ କରିବା। ଅଛି, ଆସ ସଂଖ୍ୟାରେ ଶୂନ ଦେଇ ଗୁଣିବା। ତାର ଆମର ଗୁଣନ କ୍ରିୟାର ଯେତିକି ଗଣିତ ଥିଲା ଆମେ ତାକୁ କଲେ, ସେହି ଏଇଟା ବି ସେହି ଗୁଣନ କ୍ରିୟା। ସେହି ଗୁଣନ କ୍ରିୟାର ଆଉ ଗୋଟେ ବିଷୟ କ'ଣ? ଆସ ସଂଖ୍ୟାରେ ଶୂନ ଦେଇ ଗୁଣିବା। ତାହେଲେ କ'ଣ ଦେଇଛି ଆଗେ ପ୍ରଥମେ ଦେଖିବା। କୌଣସି ସଂଖ୍ୟାର ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେଲେ, ଡାହାଣ ପଟେ ଯେତେ ଗୋଟି ଶୂନ ଥିବ ସେହି ସଂଖ୍ୟାର ଡାହାଣ ପଟେ ସେତେ ଗୋଟି ଶୂନ ଦିଆଯିବ। ଏଇ ପାଠ ମୁଁ ତୁମକୁ ଆଗରୁ ବି କହିଛି, ଆମେ କରିଛନ୍ତି ବି, ହେଲା। ତୁମେ ଭଲ ଭାବରେ ଆଉ ଟିକେ ଜାଣିବା। ମୁଁ କହିଛି କ'ଣ? ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେଲେ, ଅନ୍ୟ ଦ୍ୱାରା ନୁହେଁ। ଶୂନ ଦେଇ ଗୁଣିବା ଅର୍ଥ, ଏକର ଡାହାଣ ପଟେ ଯେତୋଟି ଶୂନ ଥିବ ସେହି ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେଲେ, ଡାହାଣ ପଟେ ଯେତେ ଗୋଟି ଶୂନ ଥିବ ସେହି ସଂଖ୍ୟାର ଡାହାଣ ପଟେ ସେତେ ଗୋଟି ଶୂନ ଦିଆଯିବ। ଯେମିତି ଧର, ଏକର ଯଦି ଆମେ 10 ଦ୍ୱାରା ଗୁଣିବା, ତାହେଲେ ଆମର କ'ଣ ହେବ ନା, ତାହେଲେ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣିବା, ହେଲେ 100। ଯେମିତି ଏକର ଡାହାଣ ପଟେ ଶୂନ ଥିବ କିଏ? 10, 100, 1000, ଏଇ ସଂଖ୍ୟା ଦ୍ୱାରା ଗୁଣିବାକୁ ହେଲେ, ଏକର ଡାହାଣ ପଟେ ଯେତେଟା ଶୂନ ଥିବ ଆମେ ସେ ଯେଉଁ ସଂଖ୍ୟା ଦ୍ୱାରା ଗୁଣୁଥିବା, ମାନେ ଗୁଣ୍ୟର ଯଦି ଗୁଣକ ହେଲା 10 ବା 100 ବା 1000, ତାହେଲେ ଗୁଣ୍ୟ ଯଦି 3, 4, 5, 6 କି ଅଧିକ 10, 12 ଏମିତି ସଂଖ୍ୟା ଥାଏ, ତାହେଲେ ତାରି କଡ଼ରେ ଏକରେ ଯେତେଟା ଶୂନ ଥିବ ସେଇ ସଂଖ୍ୟାର ଡାହାଣ କଡ଼ରେ ଆମେ ସେତେଟା ଶୂନ ଦେବା। ଜାଣିଲେ କି ନାହିଁ? ଦେଖ ମୁଁ କେମିତି କହୁଛି, ଉଦାହରଣ, 3 × 10 ଆମେ ଗୁଣିବା, ତାହେଲେ 3 ହେଲା ଗୁଣ୍ୟ, 10 ହେଲା ଗୁଣକ। ତାହେଲେ 3ରେ ଯଦି ଆମକୁ 10 ଗୁଣିବାକୁ ପଡ଼ିବ, ପ୍ରଥମେ ଆମେ 3 ଲେଖିବା, 10ରେ କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି, ତାହେଲେ 3ର ଡାହାଣ କଡ଼ରେ ଆମେ ଗୋଟେ ଶୂନ ଦେଇଦେବା। ସେମିତି 4, 4ରେ ଆମେ 100 ଗୁଣିଲେ, ତାହେଲେ 100ରେ କେତେଟା ଶୂନ ଅଛି? 2ଟା ଶୂନ ଅଛି, ତାହେଲେ 100ରେ 2ଟା ଶୂନ ଥିବାରୁ କ'ଣ ହେବ ନା, 4ର ଡାହାଣ କଡ଼ରେ ଆମେ ସେଇ 2ଟି ଶୂନ ଦେବା। ବୁଝିପାରିଲ କି ନାହିଁ? ତାହେଲେ ଆମେ ଏମିତି ଲେଖିବା, 400 ବୋଲି ଏମିତି ଲେଖିବା। ଯଦି 5ରେ ଆମେ 1000 ଗୁଣିବା, ତାହେଲେ କ'ଣ କରିବା? ଦେଖ, ପ୍ରଥମେ 5ରେ ଗୁଣିବା, ମୁଁ କ'ଣ କହିଛି, ପ୍ରଥମେ ସେହି ସଂଖ୍ୟାଟିକୁ ଲେଖିବା। ତାହେଲେ 5କୁ ଲେଖିଲେ, ତାହେଲେ କେତେରେ ଗୁଣିଛନ୍ତି? 1000ରେ, 1000, ତାହେଲେ 1000ରେ କେତେଟା ଶୂନ? 3ଟା, ତାହେଲେ ଆମେ 3ଟି ଶୂନ ଏଠି ଦେବେ, ତାହେଲେ ଗୁଣଫଳ କେତେଟା ହେଲା, କ'ଣ ହେଲା? 5000 ହେଲା। ଏଇଭଳି ଆମକୁ ଆସ ସଂଖ୍ୟାରେ ଶୂନ ଦେଇ ଗୁଣିବା ଅର୍ଥ ଏଇଆ। ତା ମାନେ 1ରେ ଯେତେଟା ଶୂନ ଥିବ ଆମେ ଯେଉଁ ସଂଖ୍ୟାରେ ଗୁଣୁଥିବା ସେହି ସଂଖ୍ୟାର ଡାହାଣ ପଟେ ଆମକୁ ସେତେଟା ଶୂନ ଦେବାକୁ ପଡ଼ିବ, ହେଲା। ତାହେଲେ ଦେଖ, ସେଭଳିଆ ଅଭ୍ୟାସ କାର୍ଯ୍ୟ ଦେଇଛି ଆମେ କରିବା। 1 ଅଛି 8 × 10, ତାହେଲେ କ'ଣ ହେବ? 8 × 10 ମାନେ ପ୍ରଥମେ 8 ଲେଖିବା, 1ରେ ଗୋଟିଏ ଶୂନ ଅଛି, ସେ ଗୋଟିଏ ଶୂନ ଆମେ 8 କଡ଼ରେ ଦେବା, ତାହେଲେ କେତେ ହେଲା? 80। 12 × 10, ତାହେଲେ 12, ପ୍ରଥମେ 12 ଲେଖିଦେବା, 1ରେ ଗୋଟିଏ, ତା ଡାହାଣ କଡ଼ରେ ଗୋଟିଏ ଶୂନ ଅଛି ମାନେ 12ର ଡାହାଣ କଡ଼ରେ ଆମେ ଗୋଟିଏ ଶୂନ ଦେଇଦେବା। ବୁଝିଲେ? ତାହେଲେ ଏଇଭଳିଆ କରିବା। 7 × 100, ତାହେଲେ 7 ତା'ର ଡାହାଣ କଡ଼ରେ 2ଟା ଶୂନ ଦେବା। ଏଇଭଳି ଆମେ କରିବା। ଦେଖ, 8 × 10 ହେଲେ ଆମେ କ'ଣ କରିବା? 8ର ଡାହାଣ କଡ଼ରେ ଆମେ ଗୋଟିଏ ଶୂନ ଦେଇଦେଲେ 80 ହେଲା। ତାହେଲେ ଗୁଣଫଳ ଆମେ କେତେ ପାଇଲେ? 80 ପାଇଲେ। ସେମିତି 12 × 10 ଦେଇଛି, 12 କଡ଼ରେ ଆମେ 10ରେ ଗୋଟିଏ ଶୂନ ଥିବାରୁ ଆମର 12ର ଡାହାଣ କଡ଼ରେ ଗୋଟିଏ ଶୂନ ଦେଲେ, ତାହେଲେ କେତେ ହେଲା? 120 ହେଇଗଲା। ସେମିତି ଗରେ କ'ଣ ଦେଇଛି? ଦେଖ, 7 × 100, ତାହେଲେ 7 × 100 ଦେଲେ 7 ତା'ର ଡାହାଣ କଡ଼ରେ ଆମେ 2ଟା ଶୂନ ଦେଇଦେଲେ 700 ହେଲା। ସେମିତି ଘ ଦେଇଛି, ଦେଖ ଘରେ କ'ଣ ଦେଇଛି ନା, 6 × 100, ତାହେଲେ 6, 100ରେ କେତେଟା ଶୂନ? 2ଟା, ତା କଡ଼ରେ ବସିଦେଲେ। ସେମିତି ଗୋଟେ କ'ଣ ତ ଦେଇଛି ଆମର, 9 × 100, ତାହେଲେ କ'ଣ ହେବ? 9, 100ରେ 2ଟା ଶୂନ ଥିବାରୁ ତା କଡ଼ରେ ଆମେ 2ଟା ଶୂନ ବସେଇଦେଲେ। ସେମିତି ଅଛି 16 × 1000, ତାହେଲେ 1000 କେତେଟା ଶୂନ? 3ଟା ଶୂନ, ତାହେଲେ ଆମେ 16ର ଡାହାଣ କଡ଼ରେ ଆମେ 3ଟି ଶୂନ ଦେବା। ଆସିବ କି ନାହିଁ? ଠିକ୍ ଏଇଭଳି ତୁମେମାନେ 1 କରିବ। 1 ଜାଣିଗଲ କେମିତି କରିବା। ସଂଖ୍ୟାରେ ଯେଉଁ ସଂଖ୍ୟାଟାକୁ ଆମେ ଗୁଣିବା, ତା'ର 4 ଅଛି, ତା'ର କେଉଁଥିରେ ଗୁଣିଲେ ନା 1000, ତାହେଲେ 1000 କେତେଟା ଶୂନ ଅଛି? 3ଟା, ତାହେଲେ 1ର ଡାହାଣ କଡ଼ରେ ଥିବା ଶୂନକୁ 4ର ଡାହାଣ କଡ଼ରେ ଦେଇଦେବା, ହେଲା। ଯେଉଁ ସଂଖ୍ୟାରେ ଗୁଣିବା ତା'ର ଡାହାଣ କଡ଼ରେ ଦେଇଦେବା। ତା'ପରେ ଆସିଲା 2 କହିଛି, ପ୍ରଥମେ ମୌଖିକ ପରେ ଲିଖିତ, 19 × 100, ତାହେଲେ କେତେ ହେବ? 1900, 2ଟା ଶୂନ ଦେଇଦେବା। 50 × 100, ଏଠି ଶୂନ ଥାଉ କିନ୍ତୁ ଏଇ 1ରେ ଯେତେଟା ଶୂନ ଥିବ ଆମେ ସେଇ ଶୂନ 2ଟା ୟା କଡ଼ରେ ଦେବା, ତାହେଲେ ଏଠି 5000 ହେଇଯିବ ଆମର। 75 × 100, ତାହେଲେ 75, 65 × 1000, 3ଟା ଶୂନ, 65000। ସେମିତି ଯେତେଟା ଶୂନ ଥିବ ଆମେ ଦେଇଦେବା। ଏଇଠି କେତେ ଗୁଣନ 100 ଦେଇଛି ଏଇଟା ଦେଖ, ଟିକେ ଅଲଗା ତୁମକୁ ଦେଇ ଜାଣିବ କେମିତି କେତେ ଗୁଣନ 100। ତାହେଲେ ଏଇଠି କ'ଣ କରିବା, 100ରେ କେତେଟା ଶୂନ ଥିଲା? 2ଟା, ତାହେଲେ 2ଟା ଅଙ୍କକୁ ଆମେ ଏଠି ଛାଡ଼ିଦେଲେ, 2ଟା ଶୂନକୁ ଛାଡ଼ିଦେଲେ ସଂଖ୍ୟାଟା କେତେ ରହିଲା? 20।
କେତେ ଗୁଣନ ହଜାର, ହଜାର କେତେଟା ଶୂନ ଥିଲା ତିନି, ତାହେଲେ ଏଠି ତିନିଟା ଶୂନକୁ ଛାଡ଼ିଦେଲେ ଏ ସଂଖ୍ୟାଟା କେତେ ହେଇଥିବ ଆଠ, ଏଠି ଆଠ ଲେଖିବା, ଜାଣିପାରିଲ କି ନାହିଁ? ଏଇଠି ଗୋଟେ ଗୁଣ ଗଣିତ ଦେଇଛି ଦେଖ, 92 ଗୁଣନ କେତେ ହେଲା 92 100, ତାହେଲେ ମୁଁ କ'ଣ କହିଥିଲି, ଏକରେ ଯେତେଟା ଶୂନ ଥିବ ତାର ଡାହାଣ କଡ଼ରେ ସେତେଟା ଶୂନ ବସେ, ତାହେଲେ ଦୁଇଟା ଶୂନ, ତାହେଲେ ଆମେ ଏକ ଲେଖିକି ତା ଦୁଇଟା ଶୂନ ଦେଲେ ଏଠି 100 ଗୁଣା ହେଲା, ଜାଣିପାରିଲ କି ନାହିଁ? ଠିକ ଏଇଭଳି କରିବ, ତାହେଲେ 2 ନମ୍ବର କେମିତି କରିବ, 2 ନମ୍ବର ଦେଇଛି 19 ଗୁଣନ 100, ତାହେଲେ ଆମେ ସେମିତି ଲେଖିବା 19 100, ଦୁଇଟା ଶୂନ ଅଛି, ଗୋଟେ ସେମିତି ଦେଲା ଯେଉଁ ଡ୍ୟାସ୍ ଗୁଣନ 100 ସମାନ 2000, ତାହେଲେ ଦେଖ ଏକରେ କେତେଟା ଶୂନ ଦୁଇଟା, ତାହେଲେ ଦୁଇଟା ଶୂନକୁ ଆମେ କାଟିଦେଲେ ଆଉ କେତେ ସଂଖ୍ୟାଟା କ'ଣ ରହିଲା ଏଠି 20 ରହିଲା, ତାହେଲେ ଏଇ 20ଟା ଆମେ ଏଠି ଲେଖିବା, ତାହେଲେ ସଂଖ୍ୟାଟା ହେଲା 20, ସେମିତି ଦେଇଛି ଡ୍ୟାସ୍ ଗୁଣନ 1000 ସମାନ 8000, ତାହେଲେ କ'ଣ ହେବ, ଏକରେ କେତୋଟି ଶୂନ ଅଛି ତିନିଟା, ତିନିଟା ଶୂନକୁ ଆମେ କାଟିଦେଲେ ଆଉ ସଂଖ୍ୟାଟା କେତେ ଅଲଗା ରହିଲା, ସଂଖ୍ୟାଟା ହେଲା 8, ତାହେଲେ ଏଠି 8 ହେବ, ଜାଣିପାରିଲ କି ନାହିଁ? ସେମିତି ଗୋଟେ ଗଣିତ ଦେଇଛି 92 ଗୁଣନ ଡ୍ୟାସ୍ ସମାନ ଆମର କେତେ 92 100, ତାହେଲେ 92 100 ହେଲେ ଆମେ କ'ଣ କରିବା ଦେଖ, 92 ଅଛି ଏକ୍ସଟ୍ରା କ'ଣ ଅଛି ଦୁଇଟା ଶୂନ, ତାହେଲେ ଏକରେ ଆମେ ଦୁଇଟା ଶୂନ ଦେଇଦେବା, ତାହେଲେ ଗୁଣନ 100 ହେଇଛି, ଆସିବ କି ନାହିଁ? ତାହେଲେ ତୁମେମାନେ କ'ଣ କରିବ, ଏଇ ଗଣିତକୁ ସବୁ କରିବ, 104 ପୃଷ୍ଠାର 1 ନମ୍ବର 2 ନମ୍ବର କରିବ, ତାପରେ ଏପଟରେ ଗୋଟେ କାର୍ଯ୍ୟବଦ୍ଧ ଦେଇଛି ଆମର, ତାକୁ ନେଇକି ଏକ ଏକରେ ସେ କହିଛି ପ୍ରଥମେ ଏକରେ ଗୋଟିଏ ଶୂନ, ପରେ ଏକରେ ଦୁଇଟି, ଏହିପରି ଏକରେ ଗୋଟିଏ ଗୋଟିଏ ବଢ଼େଇ ଦେଲେ କ'ଣ ହେଉଛି, ସେଇ ସଂଖ୍ୟା ସବୁ 1000, 1000 ପର୍ଯ୍ୟନ୍ତ ସଂଖ୍ୟାର ତୁମେ କରିବ, 10 100 1000 ହେଲା, 1000 ନେଇକି ଆଉ 2 ଘଣ୍ଟା ଗଣିତ କରିଦେବ, ତୁମେ 1000 ପର୍ଯ୍ୟନ୍ତ ସଂଖ୍ୟା ଜାଣିଛ, ତେଣୁ 1000 ପର୍ଯ୍ୟନ୍ତ ଅଙ୍କରେ 5ଟି ଗଣିତ କରିବ, ହେଲା ଏଠି 5ଟି ଗଣିତର ଗୁଣନ 5ଟି ଗୁଣନ କ୍ରିୟା କରିଦେବ କାର୍ଯ୍ୟପଦରେ, ଆଉ ହେଲା 1 ନମ୍ବରରୁ 2 ନମ୍ବର ପର୍ଯ୍ୟନ୍ତ ଗଣିତ କରିବ, କରିକି ଦ୍ୱିତୀୟ ଗୁରୁ ଆମ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ, ହେଲା ଖାତାରେ କରିବ, ବହିରେ ବି କରିବ, ହଉ ଧନ୍ୟବାଦ।